ଶ୍ରୀକାନ୍ତ ମହାନ୍ତ କରଞ୍ଜିଆ ବ୍ଲକ ସଭାପତି। ଆଜି ଯେଉଁ ଏଇ ଆମର ଯଶୀପୁର ବ୍ଲକର ମଣ୍ଡା ଗ୍ରାମ ପଞ୍ଚାୟତର ଆମର ଡ୍ରାଇଭର ଭାଇମାନେ ଏଠି ଏକତ୍ରିତ ହୋଇଛନ୍ତି ବା ଆମକୁ ଡକେଇଛନ୍ତି, ଏଥିରେ ଆମର ମୁଖ୍ୟ ଆଲୋଚନା ହେଉଛି ଆମର ସଚେତନ ଏବଂ ଆମର ଯେଉଁ ସରକାର 10 ଦଫା 12 ଦଫା ଦାବି ଆମେ ତାଙ୍କୁ ପ୍ରଦାନ କରିଥିଲୁ, ସେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ସରକାର ମାନେ ତାରିଖ ନିର୍ଦ୍ଧାରଣ କରି ନିର୍ଦ୍ଧାରିତ କରି ତାକୁ ଆମକୁ ଡେଟ୍ ବାଇ ଡେଟ୍ ଘୁଞ୍ଚେଇ ଚାଲିଛନ୍ତି, ତାହା କେମିତି ଆମେ କାର୍ଯ୍ୟକାରୀ କରିବୁ, ଏକତାର ବଳ ଦେଖେଇବୁ, ଏସବୁ ବିଷୟ ଆଲୋଚନା କରିବା ପାଇଁ ଆମେ ଆଜି ଏଠି ଏକତ୍ରିତ ହୋଇଛେ। ଜୟ ଜଗନ୍ନାଥ। ସୁକୁରୁଳି ବ୍ଲକ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସୁକୁରୁଳି ବ୍ଲକରୁ କୋଷାଧ୍ୟକ୍ଷ ସତ୍ୟରଞ୍ଜନ ମହାକୁ। ଭାଇ ଆମେ ଆଜି ଯଶୀପୁର ବ୍ଲକ ମଣ୍ଡା ଜିପିର ଭାଇ ଆମକୁ ନିମନ୍ତ୍ରଣ କରିଥିଲେ, ଯେଉଁଥିରେ କି ଆମର ମିଟିଂ ଚାଲିଥିଲା ଭାଇ, ଆଉ ମିଟିଂରେ ଆମର 5-7 ବ୍ଲକର ଭାଇମାନେ ସବୁ ଯୋଗ ଦେଇଛନ୍ତି। ଯୋଗ ଦେବା ଫଳରେ ଆମେ ଏକତା ହିଁ ବଳ, ଯେଉଁ ଜିନିଷଟି ଆମର ଅଜୁ ଭାଇ ଆମକୁ ଶିଖେଇଛନ୍ତି ଭାଇ, ସେଇ କାମ ଆମେ କରୁଛୁ, ସବୁ ଭାଇ ଏକ ହେବା, ଆଉ ଆମର ଡ୍ରାଇଭର ମହାସଂଘର ଯେଉଁ ନିୟମ ଅଛି ନିୟମରେ ଆମେ ଚାଲି ଆମେ ସବୁ ଡ୍ରାଇଭର ଭାଇମାନଙ୍କୁ କେମିତି ସାହାଯ୍ୟ କରିବା ଆଉ ସହଯୋଗ କରିବା, ସହଯୋଗର ହାତ ବଢ଼ାଇବା, ଆମେ ସେଇ ବିଷୟରେ ଆଜି ଆଲୋଚନା ଚାଲିଥିଲା। ଆଉ ଆଲୋଚନାରେ ଆମର 6-7 ବ୍ଲକର ଭାଇମାନେ ସବୁ ଆସି ଏକତ୍ରିତ ହୋଇଛନ୍ତି, ଆଉ ଯାହାଫଳରେ କି ଆମେ ଆଜି ଡ୍ରାଇଭର ମହାସଂଘ ଆଜି ଏକତ୍ରିତ ହୋଇଛୁ। ସେଇ ଆମର ପଞ୍ଚୁପାଣ୍ଡବ ଭାଇମାନେ ଅଜୁ ଭାଇ ଆମର ଯିଏ ଅଛନ୍ତି ତାଙ୍କୁ ଭାଇ କୋଟି ନମସ୍କାର। ସେଇ ଅଜୁ ଭାଇଙ୍କର ଯେଉଁ ପ୍ରେରଣା ଆମ ଭିତର ଭାଇ ଆବେ ବି ଜାଗି ରହିଛି, ତେଣୁକରି ଭାଇ ଆମେ ଆଜି ସମସ୍ତେ ଭାଇ ଏକାଠି ହୋଇପାରିଛୁ, ଆଉ ସେଇ ଅଜୁ ଭାଇ ହିଁ ଆମକୁ ଏକତାର ବଳ ବିଷୟରେ ହିଁ ସୁଝାଇଛନ୍ତି। ତ ଆମେ ସେଥିପାଇଁ ଭାଇ ଆଜି ଆସି ଏଇ ମଣ୍ଡା ଜିପିରେ ଆମେ ଏକାଠି ହେଇ ଆମେ ସେଇ ବିଷୟରେ ହିଁ ଆଲୋଚନା କରିଥିଲୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଆଜି ଆମେ ଯେଉଁ ଏକତ୍ରିତ ହେଇଛେ, ମୁଁ ମୟୂରଭଞ୍ଜ ଜିଲ୍ଲା ସହ ସମ୍ପାଦକ ଯତୀନ୍ଦ୍ରନାଥ ମହାନ୍ତ, ଆଉ ସମସ୍ତ ଆଜି ଆମର ମଣ୍ଡା ଜିପିରେ ଭାଇମାନେ ଏକ ସାଧାରଣ ବୈଠକ ଅନୁଷ୍ଠିତ କରିକି ଆମକୁ ନିମନ୍ତ୍ରଣ କରିଥିଲେ। ଆଉ ଏଠି ଆମର ମୁଖ୍ୟ ବିଷୟ ରହିଲା ଯେ ଆମର ଯେଉଁ 11 ଦଫା ଦାବିପତ୍ର ଦିଆଯାଇଥିଲା ଗଭର୍ଣ୍ଣମେଣ୍ଟକୁ, ସେ ଆମକୁ ଟାଇମ୍ ଯେଉଁ ଦେଇଥିଲେ ସେ ଟାଇମ୍ ତ ବର୍ତ୍ତମାନ ପୁରା ହେବା ପାଇଁ ଯାଉଛି, ଆଉ କ'ଣ ଡିସିସନ୍ ନେଉଛନ୍ତି ସେମାନେ କ'ଣ କରୁଛନ୍ତି ସେ ବିଷୟରେ ଆମେ ଦେଖୁଛୁ। ଆଉ ନହେଲେ ଆମର ଯେଉଁ ଏକତା ହିଁ ବଳ ଯେଉଁ ଡ୍ରାଇଭର ମହାସଂଘର ଲକ୍ଷ୍ୟ ଅଛି, ସେଇ ଜିନିଷଟାକୁ ଆମେ ସବୁ ଆଲୋଚନା କରୁଛୁ, ଆଉ ପିଲାମାନଙ୍କୁ ସବୁ କେମିତି ଏକଜୁଟ୍ କରିକି ଆମର ହକ୍ ଆମେ ପାଇପାରିବା ସେଥିପ୍ରତି ଆମେ ସମସ୍ତେ ଆଲୋଚନା କରୁଛୁ।